ଟକଟକିଆ ଦହିବରା ଭାଇ ଖଟା ମିଠା ଦହିବରା କେଡ଼େ ମା ଖାଉଛି ଝିଅ ଖାଉଛି ଭାଉଜ ପାଟିରୁ ନାଳ ବହୁଛି କହିଲା ମା ଓହ୍ଲେଇଛି ଝିଅ ଓହ୍ଲେଇ କବାଟ କୋଣରେ ହେଲେ ଫୁଲେଇ କହିଲା ଗଡ଼ିଆ ଆଡ଼ିରେ ଖଇଁଛି ବୁଢ଼ୀ ମୁଣ୍ଡ କୁଣ୍ଡେଇକି ବଇଛି କହିଲା ବସ ଆସୁଛି ନବାକୁ ବୁଢ଼ୀ ମନ କରୁନାହିଁ ଯିବାକୁ କହିଲା ଇଆଡ଼େ ଆସ ଦାଦା ଖୁଡ଼ି ଦହିବରା ଖ ଧାଡ଼ି ଭିଡ଼ି କହିଲା ପାନ ପରେ କଟା ଗୁଆ ଦହିବରା ଖ ଠିଆ ଠିଆ କହିଲା ତାଳ ବରେଇ ନଡ଼ିଆ ବରେଇ ଦହିବରା ଖ ଚଦର ଘୋଡ଼େଇ କହିଲା ରସମସ ଦହିବରା ଖାଇବ ଇଆଡ଼େ ଆସ କହିଲା ତଳେ ପଛ ପଛ ଉପରେ ଜଟ ନନା କରୁଥିଲେ ଫଟ ଫଟ କହିଲା ନନା ଫଟ ଫଟ ସଇଲା ନନା ନାନୀ ଗୋଡ଼ ତଳେ ପଇଲା କହିଲା ପିଆଜ ପତର କୁଞ୍ଚି କୁଞ୍ଚି କହିଲା ରସୁଣ ପତର ଚିରା କହିଲା ମା ଖାଉଥିଲା ଝିଅ ଚାହିଁଥିଲା ଗଛରୁ ପଇଲା କୁଆ କହିଲା ପର୍ବତ ଉପରେ ଘର କରିଥିଲି ପବନ ଉଡ଼େଇ ନେଲା କହିଲା ପେଟ ପାଇଁ ଏଇ ଜୀବିକା ମୋର କାନ୍ଦୁ କାନ୍ଦୁ ଦିନ ଗଲା କହିଲା ନଈକୁ ସୁନ୍ଦର ଶେରଣା ମାଛଲ ଘରକୁ ସୁନ୍ଦର ଝିଅ କହିଲା ସ୍ନେହ ମମତାର ମାଳ ତିଲ ତଲ ବନ୍ଧନର ସୂତା ଖିଅ କହିଲା ପର୍ବତ ଉପରେ ଘର କରିଥିଲି ପବନ ଉଡ଼େଇ ନେଲା କହିଲା ପେଟ ପାଇଁ ଏଇ ଜୀବିକା ମୋର କାନ୍ଦୁ କାନ୍ଦୁ ଦିନ ଗଲା କହିଲା ମା ମାଉସୀ କି ରହିଲା ଅଳି ମନ ଟାଣ କରି ନଦିଅ ଗାଳି ବଡ଼ ଦୁଃଖରେ ଅଛି ମୋ ଛୋଟ ସଂସାର ସେ ପାଇଁ ବହୁଛି ଘୁଗୁନି ବାର କହିଲା ଶାଳ ପିଆ ଶାଳ ଚୁଲିକି ଗଲେଣି କାମ ଦେଲେ ପାଳ ଧୁଆ କହିଲା ନଈ ନାଳ ସବୁ ଶୁଖିତ ଗଲାଣି ବିଲରେ ଖେଳେ ବାଳିଆ କହିଲା ଖଇଁଚି ଉପରେ ଖଇଁଚି ମାଇଁ କଣେଇ କଣେଇ ଚାହୁଁଛି କହିଲା ଶିଆଳ ପଶିଲା ଗାତେ ମାଉସୀ କହୁଛି ନୀତି ଗାଉଛୁ ଏଇ ଗୀତକୁ ନାଜ ମାଡ଼ୁ ନାହିଁ ତତେ ଏ ଦହିବରା ଦହିବରା